ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚର୍ଚ୍ଚାରେ ଅଛି ଆପଣମାନଙ୍କର ଓଡ଼ିଶା ଡିଫେନ୍ସ ଉପରେ, ଯେଉଁଟାକି OISF civil ତ ଆସୁଛି ଆପଣଙ୍କର OISF ଆଉ ସିଭିଲ୍ କନେଷ୍ଟବଳ। ତ ୟା ରିଲେଟେଡ଼ କିଛିଟା ଆମେ ଡିସ୍କସନ୍ କରିବା, ଯେମିତିକି ଆପଣମାନଙ୍କର ୟାର ସିଲାବସ୍ କ'ଣ ରହିବ ଦୁଇଟାକର, ଆଉ କେତେ ମାର୍କକୁ ସ୍ପେଶିଆଲି ଟାର୍ଗେଟ୍ କରିକି ଆକୁ ଆପଣମାନେ ପ୍ରିପାରେସନ୍ କରିବେ। ତ ଦେଖନ୍ତୁ, ଏଥିରେ କମ୍ପିଟିସନ୍ ପୁରା ହାଇ ଯିବ, କାହିଁକି ନା ଏ ଦୁଇଟାକରେ ଆପଣମାନଙ୍କର ସମସ୍ତେ ଆପ୍ଲାଏ କରିପାରିବେ, ମାନେ ଉଭୟ ମେଲ୍ ଫିମେଲ୍, ତ ସମସ୍ତେ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଏଥିରେ ଆପଣମାନଙ୍କର କମ୍ପିଟିସନ୍ ହାଇ ଯିବ। ତ ଡିଟେଲ୍ସ ଡିସ୍କସନ୍ କରିବା, ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ, ଫାଷ୍ଟ ତ ଆପଣମାନେ ସିଓର ହେଇକି ରୁହନ୍ତୁ ଆପଣମାନଙ୍କର ଏଇଟା କେବେ ଆସୁଛି ବୋଲି। ତ ମୁଁ ଆପଣଙ୍କୁ ଯେମିତିକି ପୂର୍ବରୁ କହି ଆସିଛି, ତ ଆପଣମାନଙ୍କର 2025ଟା ଇମ୍ପୋର୍ଟାଣ୍ଟ ରହୁଛି ପୁରା, ମାନେ ଆପଣମାନଙ୍କର ଓଡ଼ିଶା ପୁଲିସ ଆସ୍ପିରାଣ୍ଟମାନଙ୍କ ପାଇଁ। କାହିଁକି ନା ୟା ଦେହରେ ବହୁତ ସାରା ଆପଣଙ୍କର ପୋଷ୍ଟ ଫିଲ୍ଅପ୍ ହେବ ଓଡ଼ିଶା ପୁଲିସର। ତ ବର୍ତ୍ତମାନ ଆସିନାହିଁ, ଆପଣମାନେ ଡିମୋଟିଭେଟ୍ ହେଇ ପଡ଼ୁଛନ୍ତି। ତ ବର୍ତ୍ତମାନ ନ ଆସିଲେ କ'ଣ ହେବ? ଆପଣମାନଙ୍କର ଅପକମିଂରେ ବହୁତ ଶୀଘ୍ର ଆସିଯିବ, ଯେଉଁଟାକି ଟୋଟାଲ୍ ଇନଫର୍ମେସନ୍ ମୁଁ ଦେଇ ଆସିଛି ଅନ୍ୟ ଏକ ଭିଡ଼ିଓରେ। ଓକେ, ତ ସେଥିପାଇଁ ଆପଣମାନଙ୍କର କାମ ହେଲା ବର୍ତ୍ତମାନ ପ୍ରିପାରେସନ୍ କରିବାର, ଆଉ ପୋଷ୍ଟକୁ ଅପେକ୍ଷା କରିବାର ସମୟ ବର୍ତ୍ତମାନ ସରିଯାଇଛି। ଦେଖନ୍ତୁ, OSAPRBରେ କେଉଁ ଟାଇପ୍ର ଆପଣମାନେ ପ୍ରୋବ୍ଲେମରେ ପଡ଼ିଲେ, ବର୍ତ୍ତମାନ ଆପଣମାନେ ଗୋଟେ ଗୋଟେ ମାର୍କ ପଏଣ୍ଟ ପଏଣ୍ଟରେ କଟିଗଲେ। ଓକେ, ସେ ଭୁଲ ଆଉ ଥରେ ଯେମିତି ଏଥିରେ ନ ହୁଏ। ତ ଚାଲନ୍ତୁ ଡିସ୍କସନ୍ କରିବା ସିଲାବସ୍ଟା ଆଉ ମାର୍କ, କେତେ ମାର୍କ ଟାର୍ଗେଟ୍ କରିବେ। ତ ତା ପୂର୍ବରୁ ଛୋଟ ଇନଫର୍ମେସନ୍, ଯେଉଁମାନେ ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ ମାତ୍ର 49 ଆଜି ଦିନଟା ପାଇଁ ଏଇଟା ଅଫର୍। କାଲିଠୁ ଏଇଟା ଆପଣମାନଙ୍କର ଇନକ୍ରିଜ୍ ହେବାକୁ ଯାଉଛି ଏପ୍ରିଲ 1ଠୁ। ତ ନିହାତି ଭାବରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଥିରେ ଜଏନ୍ ହେଇପାରିବେ। ତ ସିମ୍ପଲ୍ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ ଦେଖନ୍ତୁ, ସିଲାବସ୍ ଆପଣମାନେ ଦେଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ବି, ଗ୍ରୁପ୍ ସି ପଦବୀ ପାଇଁ ଆପଣମାନଙ୍କର ତିନି ଚାରିଟି କମନ୍ ସିଲାବସ୍ ରହୁଛି। ଯେମିତିକି ଆପଣମାନଙ୍କର ଗୋଟେ ହେଲା ମ୍ୟାଥ୍ ହେଇଯାଉ, ଆପଣମାନଙ୍କର ଓଡ଼ିଆ ହେଇଯାଉ, ଇଂଲିଶ ହେଇଯାଉ, କମ୍ପ୍ୟୁଟର ହେଇଯାଉ। ଏ ଚାରିଟା ପୁରା କମ୍ପଲସରି ସବଜେକ୍ଟ ରହୁଛି, ଯେଉଁଟାକି ଆପଣମାନଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ। ତ ଏଇଟା ପଢ଼ିଲେ ଆପଣମାନଙ୍କର କିଛି ବି କ୍ଷତି ନାହିଁ, କାହିଁକିନା ଆପଣମାନେ ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ଏଇଟା ବହୁତ ହେଲ୍ପଫୁଲ୍ ରହିବ। ତ ଏଇଟାକୁ ବର୍ତ୍ତମାନ ଆପଣ ଷ୍ଟ୍ରଙ୍ଗ କରନ୍ତୁ ଏଇ ଚାରିଟା ସବଜେକ୍ଟ। ତାପରେ ରହୁଛି ଆପଣମାନଙ୍କର ରିଜନିଂ। ଓକେ, ତ ଦେଖନ୍ତୁ, ରିଜନିଂଟା ଆପଣମାନଙ୍କର ମ୍ୟାଥ୍ ଯାହାର ବି ଷ୍ଟ୍ରଙ୍ଗ ଅଛି, ରିଜନିଂ ଆରାମସେ ହେଇପାରିବ। ତ ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, କନେଷ୍ଟବଳ ଜବ୍ରେ ଆପଣମାନଙ୍କର ପୁରା ନର୍ମାଲ୍ କୋଶ୍ଚିନ୍ ଆସୁଛି। ଓକେ, ସେତେ ଟପ୍ ଲେଭେଲ୍ର କୋଶ୍ଚିନ୍ ଆସୁନି। ତ ଜିକେଟା ଆପଣମାନଙ୍କର ଟିକେ କେଉଁ କେଉଁ ଏକ୍ଜାମ୍ରେ ଟପ୍ ରହିଯାଉଛି, ଇଜି ରହିଯାଉଛି, ସେଇଟା କହିହେଉନି। କିନ୍ତୁ ଆଉ ଇଏ ସବୁ ପୁରା ନର୍ମାଲ୍ ଆସେ। ତ ହାଲକା ଯଦି ଆପଣମାନେ ଟିକେ ନଲେଜ୍ ଥିବ, ନିହାତି ଭାବରେ ଭଲସେ ପ୍ରିପାରେସନ୍ କରିପାରିବେ। ତ ଦେଖନ୍ତୁ, ଏ ଦୁଇଟା ଯାକର ସିଭିଲ୍ ହେଉ, ଆପଣମାନଙ୍କର OSF ହେଉ, ଏତିକି କମନ୍ ଆପଣମାନଙ୍କର ସିଲାବସ୍ ରହିବ। ଆଉ ଡିଟେଲ୍ସ କ'ଣ କ'ଣ ଚାପ୍ଟର ମୁଁ ଆମର ଟେଲିଗ୍ରାମରେ ଛାଡ଼ି ଦେଇଛି, ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହେଇକି ଆପଣମାନେ ଦେଖିନେବେ। ତ ଆଶା କରୁଛି ଆପଣମାନେ ଆକୁ ସବୁ ପ୍ରିପାରେସନ୍ ଏବେ କରୁଥିବେ। ବର୍ତ୍ତମାନ କେତେ ମାର୍କକୁ ଟାର୍ଗେଟ୍ କରିବା ପାଇଁ ଆପଣମାନଙ୍କୁ ପଡ଼ିବ ଏବେ? ତ ଦେଖନ୍ତୁ, ଯେମିତି ବି କମ୍ପିଟିସନ୍ ଆପଣମାନଙ୍କର ଯାଉଛି ବର୍ତ୍ତମାନ ଟାଇମ୍ରେ, ତ ଜଣେ UR ହେଉ, SEBC ହେଉ, ସେମାନଙ୍କୁ ନିହାତି ଭାବରେ ତ 70+ ଗୋଟେ ମାର୍କକୁ ଟାର୍ଗେଟ୍ କରିବା ପାଇଁ ହିଁ ପଡ଼ିବ, ଯଦି ଆପଣମାନଙ୍କୁ ଫାଇନାଲ୍ କଟ୍ ଅଫ୍ ନେବାର ଅଛି। ଓକେ, ସେଇ ଟାଇପ୍ର SC ST ମାନଙ୍କର ଯେମିତି ମାନେ କାହିଁକି ଆପଣମାନଙ୍କର 60 ଟାଇପ୍ର, 60 ଆପଣମାନଙ୍କୁ ରଖିବା ପାଇଁ ହିଁ ପଡ଼ିବ। ତ 100% ସିଓର ସଟ୍ ଜବ୍ ପାଇବାକୁ ହେଲେ ଆପଣମାନେ ଏତିକି ଟାର୍ଗେଟ୍ କରିକି ନିହାତି ଭାବରେ ପ୍ରିପାରେସନ୍ କରନ୍ତୁ। ତ ଦେଖନ୍ତୁ, ଆପଣଙ୍କ ହାତରେ ସମୟ ତ ଦିନକୁ ଦିନ ସରି ସରି ଯାଉଛି। ତ କେଉଁ ମୁହୂର୍ତ୍ତରେ ବି ବାହାରି ପଡ଼ିବ, ଆପଣମାନେ ପ୍ରୋବ୍ଲେମ୍ ପଡ଼ିବେ। ସେଥିପାଇଁ ଆପଣମାନେ ସିଲାବସ୍ ସାରିକିରି ଯେତେ ପାରୁଛନ୍ତି ପ୍ରିପାରେସନ୍ କରନ୍ତୁ। କୌଣସି ବି ନୋଟିଫିକେସନ୍ ଆସିବା ଡେଟ୍କୁ ୱେଟ୍ ନ କରି ଆପଣମାନଙ୍କର କାମ ଯେଉଁଟା ଯେ ସିଲାବସ୍ ସାରିବା, ସେଇଟା ବର୍ତ୍ତମାନ ଲାଗି ପଡ଼ନ୍ତୁ। ବୁଝିପାରିଲେ? ତ ନିହାତି ଭାବରେ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ସିଲାବସ୍ର ଡିଟେଲ୍ସ PDF ଅଛି, ଆପଣମାନେ ଦେଖିକିରି ସେଇ ଅନୁସାରେ ଚାପ୍ଟରରେ ଆପଣମାନେ ପ୍ରିପାରେସନ୍ କରିପାରିବେ।